ପ୍ରିୟ ଦର୍ଶକ ବନ୍ଧୁ, ଗାୟତ୍ରୀ ଟିଭିର ବିଜ୍ଞାନ ଆଧାରିତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଦିବ୍ୟଜ୍ୟୋତିକୁ ଆପଣମାନଙ୍କୁ ସ୍ୱାଗତ। ଆଗରୁ ଆମେ ପ୍ରାଣୀର ହାୟର ଟ୍ରାୟାଡ୍ ବା ଉର୍ଦ୍ଧ୍ୱତ୍ରୟୀରେ ଥିବା ତିନିଟି ଉପାଦାନ ଭିତରୁ ମନସ୍ ଉପାଦାନ ବିଷୟରେ ଜାଣିଥିଲେ। ଏହି ସୂକ୍ଷ୍ମ ମନସ୍ ବା ଚିନ୍ତକ ଉପାଦାନ ଦ୍ୱାରା ମନସ୍ ଶରୀର ବା ମାନସ ଶରୀର ଗଠିତ, ଯାହାଦ୍ୱାରା କି ପ୍ରାଣୀ ଚିନ୍ତା କରିପାରିଥାଏ। ଏହି ମନସ୍ ଶରୀର ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଲା ଉର୍ଦ୍ଧ୍ୱ ମନସ୍ ଏବଂ ଆଉ ଗୋଟିଏ ହେଲା ନିମ୍ନ ମନସ୍। ଆଜିର ଏପିସୋଡ଼ରେ ଆମେ ନିମ୍ନ ମନସ୍ ବା ମନ ଶରୀରର କାର୍ଯ୍ୟପ୍ରଣାଳୀ ବିଷୟରେ ଜାଣିବା। ତେବେ ଆପଣ ଯଦି ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଆମେ ଜାଣିଛନ୍ତି, ହାୟର ଟ୍ରାୟାଡ୍ରେ ଥିବା ମନସ୍ ତାର ଏକ ରଶ୍ମିକୁ ନିମ୍ନ ଚତୁରଂଶରେ ଥିବା ଚାରିଟି ସୂକ୍ଷ୍ମ ଶରୀରକୁ ନିରବଚ୍ଛିନ୍ନ ଭାବେ ପଠାଇ ହାୟର ଟ୍ରାୟାଡ୍ ଓ ଲୋୟର କ୍ୱାଟନାରୀ ମଧ୍ୟରେ ଯୋଗସୂତ୍ର ସ୍ଥାପନ କରିଥାଏ। ନିମ୍ନ ମନସର ଚିନ୍ତକ ରଶ୍ମି ଲୋୟର କ୍ୱାଟନାରୀ ଭିତରେ ସମ୍ପୂର୍ଣ୍ଣ ମିଶିଯାଇ ଗୋଟିଏ ପଟେ କାମ ଶରୀରକୁ ଜାବୁଡ଼ି ଧରେ ଏବଂ ଅନ୍ୟ ପଟରେ ଉର୍ଦ୍ଧ୍ୱ ମନସ୍କୁ ମଧ୍ୟ ଜାବୁଡ଼ି ଧରେ। ଆମେ ପୂର୍ବରୁ ଜାଣିଛନ୍ତି, କାମ ଶରୀର ହେଉଛି ଅନୁଭବ ବା ଫିଲିଙ୍ଗସର କେନ୍ଦ୍ରସ୍ଥଳ। ତେଣୁ ନିମ୍ନ ମନସର ଚିନ୍ତକ ରଶ୍ମି ଯେତେବେଳେ କାମ ଶରୀରର କାମ ଉପାଦାନ ସହିତ ଜଡ଼ିତ ହୋଇଯାଏ, ତାହାକୁ କାମ ମନସ୍ କୁହାଯାଇଥାଏ। ଫଳରେ କାମ ଶରୀର ସହିତ ମିଶିକରି ରହିବାରୁ ତାହା ପାର୍ଥିବ ଜଗତରୁ ବିଭିନ୍ନ ପ୍ରକାର ଅନୁଭୂତିମାନ ସାଉଁଟିଥାଏ। ଏହି କାମ ମନସ ହେଉଛି ଆମର ମନ। ଏହି ମନର ବୈଶିଷ୍ଟ୍ୟ ହେଉଛି ପ୍ରାଣୀର ଚିନ୍ତା କରିବା ଗୁଣ, ଇନ୍ଦ୍ରିୟଗତ ବିଚାର ଇତ୍ୟାଦି ଇତ୍ୟାଦି। ଏହି କାମଯୁକ୍ତ ନିମ୍ନ ମନ ବା କାମ ମନ ହେଉଛି ପ୍ରାଣୀର ବିଚାର ବୁଦ୍ଧି ସମ୍ପନ୍ନ ମସ୍ତିଷ୍କ ବୁଦ୍ଧି। ଏହି ମନ ଜଡ଼ ପଦାର୍ଥ ଦ୍ୱାରା ଆବୃତ ତଥା ଆବଦ୍ଧ ହୋଇ ରହିଥିବା କାରଣରୁ ଜଡ଼ବସ୍ତୁ ଦ୍ୱାରା ପ୍ରଭାବିତ ହୋଇଥାଏ। ମନସ୍ ବା ଚିନ୍ତକ ଉପାଦାନ ଡାଇରେକ୍ଟଲି କେବେ ବି ଆମ ସ୍ଥୂଳ ଶରୀରର ମସ୍ତିଷ୍କର ଅଣୁପରମାଣୁକୁ ସ୍ପନ୍ଦିତ କରିପାରେ ନାହିଁ। ଏହା କେବଳ କାମ ଉପାଦାନ ସହିତ ଜଡ଼ିତ ହେଲା ପରେ ଯାଇ ସ୍ଥୂଳ ଶରୀରର ଅଣୁପରମାଣୁକୁ ଭାଇବ୍ରେଟ୍ କରିପାରିଥାଏ। ଫଳରେ ସ୍ମରଣ ଦେଖାଦିଏ ଏବଂ ମସ୍ତିଷ୍କଗତ ସେନ୍ସ ବା ଚେତନା ଜାତ ହୋଇ ମଣିଷର ମନ କାର୍ଯ୍ୟ କରିଥାଏ। କାମ ମନସରେ ଥିବା କାମ ଉପାଦାନ ହିଁ ପ୍ରାଣୀକୁ ପଶୁ ପ୍ରବୃତ୍ତି ଓ ଉଦାମତା ଯୋଗାଇଥାଏ ଏବଂ ନିମ୍ନ ମନସର ଚିନ୍ତକ ଉପାଦାନ କାମ ଉପାଦାନରେ ବୁଦ୍ଧିବୃତ୍ତି ମିଶାଏ। ଫଳରେ ମସ୍ତିଷ୍କଗତ ବୁଦ୍ଧି ଦେଖା ଦେଇଥାଏ। ଏଣୁ ଆମେ କହିପାରିବା ଯେ ଏହି କାମ ମନସ୍ ଇହ ଜଗତରେ ମଣିଷର ସ୍ଥୂଳ ଶରୀରର ଯନ୍ତ୍ରଟିକୁ ବ୍ୟବହାର କରି ଏହି ଯନ୍ତ୍ରର ମସ୍ତିଷ୍କ ଓ ସ୍ନାୟୁ ବିଭାଗରେ କାର୍ଯ୍ୟ କରିଥାଏ। ଏହି କାମ ମନସ୍ ବିନା ସ୍ଥୂଳ ଶରୀରର ଉତ୍ତେଜନା ଗୁଡ଼ିକ ଆପେ ଆପେ କିଛି ବୁଝିପାରିନଥାନ୍ତି କିମ୍ବା କିଛି ମନେ ରଖିପାରିନଥାନ୍ତି। ଏହି କାମ ମନସ୍ ବିନା ମନର ଭାବନା କିମ୍ବା ସ୍ୱପ୍ନ ଆସେ ନାହିଁ କିମ୍ବା ଆଗତୁରା ଭାବେ କିଛି ଅନୁମାନ କରିବା, ଏହା ମନ ଭିତରେ ଘଟିପାରେ ନାହିଁ। ନିମ୍ନ ମନସର ଏହି ସୂକ୍ଷ୍ମ ମନ ଶରୀର ମଧ୍ୟ ଆକୃତିରେ ବିକାଶ ଲାଭ କରିଥାଏ। ଯେତେବେଳେ ଜୀବ ଜନ୍ମ ପରେ ଜନ୍ମ ଏହି ଧରାପୃଷ୍ଠରେ ଓହ୍ଲାଇଥାଏ, ତାହାର ବିଭିନ୍ନ ଜନ୍ମର ଅନୁଭୂତି ଯୋଗୁଁ ଏହି ମାଇଣ୍ଡ ବଡି ବା ମନ ଶରୀରର ଆକୃତି ଓ କ୍ରିୟାକଳାପରେ ମଧ୍ୟ ବିକାଶ ଘଟିଥାଏ। ଉଦାହରଣ ସ୍ୱରୂପ, ଏକ ଆଦିମ ମନୁଷ୍ୟର ସୂକ୍ଷ୍ମ ମନ ଶରୀର ଅପେକ୍ଷା ଯେଉଁ ବ୍ୟକ୍ତିର ଧୀ ଶକ୍ତିର ଅଧିକ ବିକାଶ ଘଟିଥାଏ, ସେହି ବ୍ୟକ୍ତିର ମନ ଶରୀରଟି ସ୍ପଷ୍ଟ ରୂପେ ଆକୃତି ଧାରଣ କରିଥାଏ। ଦର୍ଶକ ବନ୍ଧୁ, ଆଜିର ଟପିକ୍ ଯଦି ଆପଣଙ୍କର ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଏମିତି ଆହୁରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଗାୟତ୍ରୀ ଟିଭିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କ ଜୀବନ ମଙ୍ଗଳମୟ ହେଉ। ନମସ୍କାର।